ପହଞ୍ଚିଲା ପରେ ଯେଉଁମାନେ ମାଛ ଧରୁଛନ୍ତି ତାଙ୍କମାନଙ୍କୁ ପଚାରିକି ବୁଝିବା କେମିତି ମାଛ ଧରନ୍ତି। ସେମାନେ ପଚାରିଲେ ସେ କହିବେ। ତାପରେ ତାଙ୍କ ସହିତ ଆମେ ବି ଯିବୁ, ଯାଇକି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଏବେ ସମୁଦ୍ରର ପାଣି ଅଛି, ଭିତରେ ଅଛି, ଭିତରକୁ ଯାଇନେ। ଭିତରକୁ ଗଲା ପରେ ଆପଣମାନଙ୍କୁ ମୁଁ ମାଛ ଦେଖେଇବି। ବାଢ଼ର ସବୁ ଲାଗିଥିବ, ମାଛ ସବୁ ଲାଗିଥିବ, ସବୁ ମାନେ ଜାଲ ସହିତ ସବୁ। ପାଣିଟା ପଳେଇଗଲା ପରେ ମାଛ ରହିଯାଏ। ସେଇ ମାଛଟା ମୁଁ ଦେଖେଇବି ଆପଣଙ୍କୁ। ସୋସିଆଲ ମିଡ଼ିଆର ଚାଲିବ, ସମସ୍ତେ ଦେଖିବେ। ଆମର ଏଠି ଦେଖିବେ, ବାଲେଶ୍ୱରରେ ବି ଦେଖିପାରିବେ। ମୋର ସାଙ୍ଗମାନେ ବି କିଛି ଅଛନ୍ତି friend, ଦେଖିବେ। ସେମାନେ ବି ପୁରୀରେ ବି ଦେଖିବେ ଆଉ ଚେନ୍ନାଇ ଫେନ୍ନାଇ ସବୁଆଡ଼େ ଦେଖିବେ। ଛେଳି ଆଉ କିଛି କରିବା। ଜାଳ କାଠ। ଓହୋ। ପାଣି କେତେ କେମିତିକା ପାଣିଟା ଢେଉ ମାରୁଛି ଆଉ ପାଣିଟା କେମିତି ଯାଉଛି ଦେଖନ୍ତୁ। ତା ଭିତରେ ଆମେ ମାନେ ପହଁରି ପହଁରି ଚାଲିଲା ଭଳିଆ ଚାଲିଛି। ଆଉ ମାଛ କେମିତିକା ଧରିବେ, ମୋତେ ସେଇଟା ଚିନ୍ତା ଲାଗିଛି। ମାନେ ତାଙ୍କର ଅଭ୍ୟାସ, ତାଙ୍କର ସବୁବେଳେ ଧରୁଛନ୍ତି। ଲଗଭଗ ଆମେ ପଳେଇ ଆଇଲେଣି, 5 କିଲୋମିଟର ଦୂରକୁ ପଳେଇ ଆଇଲେଣି। ପଳେଇ ଆସିକି ଦେଖନ୍ତୁ, ଭାଇ ଗୋଟେ କେତେ କେତେ ଭିତରେ, ପାଣି ଭିତରେ ରହିଛି। ଭାଇ, ଏଇଟା କ'ଣ କରୁଛ ତମେ? କଙ୍କିରି। କକରି, କକରି। କ'ଣ କରୁଛ ଏଟାକୁ? ମର ହଉଛି। ମରା ହେଉଛି। ଏଟା ରହିଲେ କ'ଣ ହବ? ଏ କକରି ରହିଲେ ହାତ କଟି ଯାଇପାରେ। ହାତ କଟିଯିବ ବା ଜାଲ ବି ଛିଡ଼ିଯିବ। ସେଟା ରହିଲେ ସେଟା ମାରି ମାନେ ପ୍ରତ୍ୟେକ ଦିନ ମାର ନା କେମିତିକା? ବସ୍ତା ଡେଲି ମରା ହବ। ଆଉ ଏ ପାଣି ଯେତେ ଅଛି, ପାଣି ଶୁଖିବ ନା ଏଇଭଳିଆ ମାଛ ଧରା ପାଣି ହଉଛି? ଶୁଖିଯିବ। ପାଣି ପୁରା ଶୁଖିଯିବ, ଏଁ? ପୁରା ଶୁଖିଯିବ। ଆଉ ତମମାନେ ମାଛ ଯଦି ଧରିବ ଯେ ମାନେ ଏଇ ପାଖାପାଖି ଧରିବ ନା ତାର ଗୋଟେ ଘାଇ ଭଳିଆ ଥିବ, ପାଣି ଗୋଟେ ମାଛଟା ଯାଇକି ସେଠି ଲାଗିଯିବ ନା ସେମିତି କିଛି ନା କିଛି କ'ଣ? ଆଉ ସେଇ ଘୁଗୁରି। ସେ ଘୁଗୁରି ଯିଏ ମାଛ ସବୁ ଯେଠି ଯିବ, ସେ ଘୁଗୁରି ପଳେଇଯିବ ନା କ'ଣ? ଓହୋ। ମାନେ ଭାଇମାନେ ଦେଖିଲ, ସେ କେମିତି ଧରି ମାନେ କେମିତି କିଛି କରୁଛି ଦେଖିପାରିଲ। ସେ ଆହୁରି ମାଛ ଧରିବା ପାଇଁ ଆହୁରି ଅଛି, ଆସନ ଅଛି, ତାର ଗୋଟେ ଘୁଗୁରି ବୋଲି ଗୋଟେ ଜିନିଷ ଅଛି। ସେମାନେ ଆମକୁ ଦେଖେଇବି, କୋଣ ଆଡ଼କୁ ଯାଇକି ଦେଖେଇବି। ସେ ଜାଗା ଉପରେ ସବୁ ମାନେ ଆମର ଯେ ପାଣି ଗୁଡ଼ାକ ଅଛି, ସବୁ ପାଣି ଗୁଡ଼ାକ ସେ ଘୁଗୁରି ଦେଇ ପାସ୍ କରିବ। ଯାଇକି ଫଳରେ କିଏ ଯାଇନାହିଁ ତ। ଯାଇକି ଫଳରେ ସେ ମାଛ ବାଟେ ସେ କାହିଁ ସେଟା ପାଣି ଏବେ ପୁରାପୁରି ଡ୍ରାଏ ହେଇଗଲାଣି। ଆଉ ପାଣି ଗୁଡ଼ାକ ଏବେ ମାଛ ଗୁଡ଼ାକ ଭିତରେ ବି ଅଛି, ଭିତର ସାଇଡ଼୍ରେ ବି ଅଛି, ବାହାରି ସାଇଡ଼୍ରେ ବି ଅଛି। ଆମ ଛୁଆମାନେ ଦେଖନ୍ତି, ବୁଲି ବୁଲାକି ମାଛ ଧରୁଛନ୍ତି ଏବେ, ମାନେ ଖେଳି ଖୁଳାକି ମାଛ ଧରୁଛନ୍ତି। ଦୁଇଟା ଦୁଇଟା କଣ୍ଟିଆ ଧରୁଛନ୍ତି। ଆହୁରି ଆହୁରି ଭଲ ଭଲ ମାଛ ଭାସୁଛନ୍ତି ବାହିରେ ପଟରେ, ଯେଉଁଟା ସମୁଦ୍ରକୁ ଯାଉଛି ପାଣିଟା। ପ୍ରାୟ ଦୁଇଟାକୁ ଗୁଡ଼େଇ ଗୁଡ଼େଇ ମାଛ ଧରୁଥିଲେ। ଜଡ଼ାକୁ ଗୋଟେ ଗୋଟେ ଧରୁଛନ୍ତି, ଆଉ ଗୋଟେ ପଳେଇଗଲା ଭିତରକୁ। ଦେଖିପାରୁଥିବେ, ମୁଁ ଆସିଥିଲି ଏ ମାଛ ଦେଖିବା ପାଇଁ, କିନ୍ତୁ ମାଛ ମାଛ ମୋତେ ଧରେଇ ଦେଇଛନ୍ତି। ମାଛ ମୋତେ ଆଜି ଏ ଖଜଣାର ମାଲିକ କରେଇ ଦେଇଛନ୍ତି। ଦେଖୁନାହାନ୍ତି, ମୁଁ ଏଇ ମାଛ ଜାଲ ଦେଖିପାରୁଥିବେ, ମାଛ ଜାଲ ମୋତେ ଧରେଇ ଦେଇଛନ୍ତି। ଏଇଟା କହିଲେ କି ତମ ତମେ ଆସିଥିବାରୁ ଏଇଟା ନେଇଯାଅ ତମେ। ମୁଁ ବି କହିଲି, ହଉ, ଖଜଣା ମିଳିଛି ବୋଲି କାହିଁ ଛାଡ଼ିବି, ଆଜି ଗୋଟେ ବେପାରୀ ହେଇଯିବି। ଆଉ ଏଇ ମାଛ ଆଜି ଦେଖିପାରିବେ, ଏଇ ମାଛ ଆଜି ଇଏ ଯିବ 400 କି 300 ଟଙ୍କାରେ ଯିବ ଏତିକି ମାଛ। କିନ୍ତୁ ଏଇ ଏତିକି ମାଛ ନେଇଯିବେ, ଟଙ୍କା 1000 ଟଙ୍କାରୁ ଉପରେ କମେଇବେ ଆମ ଗାଁ ଲୋକ ଗୁଡ଼ାକ, ଯେଉଁମାନେ କୁହନ୍ତି ବେପାରୀ। ବେପାରୀମାନେ ନେଇଯିବେ ଏଟାକୁ, ନିହାତି 500 ଟଙ୍କାର ନେବେ ଯିବି, ଇଏ 1000 1200 ଟଙ୍କା ଇନକମ୍ କରିଦେବେ। ଏ ମାଛ ଏଇଠି ଯିବ 40 ଟଙ୍କା କି 50 ଟଙ୍କା ଯିବ। ଦେଖିପାରୁଥିବେ, ମାଛ ଗୋଟେ ଦେଖ ପଡ଼ିଛି, ମାଛ ଗୋଟେ ପାଇଲ, ବହୁତ ବଡ଼ ଶିଶଳାଟେ। ଆଉ ମୁଁ କ'ଣ କହୁଥିଲି ନା, ଏଇ ମାଛ କଥା କହୁଥିଲି। ଏ ମାଛ କିଲୋ ଯିବ, ଇଏ ପୁରାପୁରି ବାଛି ଦେଇଛନ୍ତି, ମାନେ ଛୁଆ ଗୁଡ଼ା ବାଛି ଦେଇଛନ୍ତି ମିଶି ମିଶାଇକି। ଯାଇକି ଫଳରେ ଏଗୁଡ଼ାକ କିଲୋ ଆଭରେଜ ଯିବ 40 ଟଙ୍କା କି 50 ଟଙ୍କା ଯିବ। ଆଭରେଜ 40ରୁ 50ରୁ ଅଧିକ ଯିବ ନାହିଁ। ଏମାନେ ନେଇକି ଯିବେ, 40 ଟଙ୍କା ଦେଇକି ନେଇକି ଯିବେ। ଜିଏସ୍ଟି ଆହୁରି ତାଙ୍କ ଗାଡ଼ିର ଗାଡ଼ି ତେଲ ପୋଡ଼ା ଖର୍ଚ୍ଚ ଏକା ସବୁ ମିଶାଇ ଦେଲେ ଇଏ ଧରିଯିବ 100 150 ଟଙ୍କା ଉପରେ ଧରିଯିବ ଆଭରେଜ। ମାନେ 100 ଟଙ୍କା ଗୋଟେ କିଲୋ ପିଛା 100 ଟଙ୍କା ସେ ରଖିଦେବେ। ଦେଖିପାରୁଥିବେ।